ସମସ୍ତଙ୍କୁ ସୁପ୍ରଭାତ। ମୁଁ ଆପଣଙ୍କ ମନୋଜ। ମୁଁ ଆଜି ଷ୍ଟଡି ଭର୍ସେସ୍ ମୋବାଇଲ ଫୋନ୍ ବିଷୟରେ କିଛି କହିବାକୁ ଯାଉଛି। ଯେତେବେଳେ ଆମ୍ଭମାନଙ୍କୁ ଅପସନ୍ ଦିଆଯାଏ କି ପାଠ ପଢ଼ିବା ଆଉ ମୋବାଇଲ ୟୁଜ୍ ଭିତରେ କ'ଣ ଇଣ୍ଟରେଷ୍ଟେଡ଼, ତେବେ ଆପଣଙ୍କ ମାଇଣ୍ଡରେ କ'ଣ ଚୟନ କରିବାକୁ ଇଚ୍ଛା ହୁଏ? 90% ପିଲାମାନେ ମୋବାଇଲକୁ ଦେଖିବାକୁ ପସନ୍ଦ କରନ୍ତି। YouTube, Facebook, WhatsApp, internet, PUBG, TikTok କରିବାକୁ ପସନ୍ଦ କରନ୍ତି। କାହିଁକି ନା କାରଣ ସେଥିରେ ମଜା ଅଛି, ବଟ୍ ପାଠ ପଢ଼ିବା ମଜା ନାହିଁ। 90% ପିଲା ମୋବାଇଲ ୟୁଜ୍ କରନ୍ତି ଏବଂ ଅଲଗା ଟ୍ରାକ୍ ଚାଲିଯାଆନ୍ତି ଆଉ ମନ୍ଦ ଅଭ୍ୟାସ ଆପଣେଇ ନିଜ ଜୀବନକୁ ବର୍ବାଦ କରନ୍ତି, କିଛି ବି ଜାଣିପାରନ୍ତି ନାହିଁ। କିନ୍ତୁ ଏମିତି 5% ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ତାଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ପାଠ ପଢ଼ି ଉଦ୍ୟମ କରନ୍ତି ଏବଂ ଏମ୍କୁ ସକ୍ସେସଫୁଲ୍ କରନ୍ତି। ଏପିଜେ ଅବଦୁଲ କଲାମ ସତ କଥା କହିଛନ୍ତି ଯେ ସ୍ୱପ୍ନ ଆପଣ ଶୋଇବା ସମୟରେ ଯାହା ଦେଖୁଛ ତାହା ନୁହେଁ, ବରଂ ତାହା ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ପ୍ରାୟ ଅଧିକ ତ ଛାତ୍ରମାନେ କହୁଛନ୍ତି, ପାଠ ପଢ଼ିବା ଇଚ୍ଛା ହେଉନି କିମ୍ବା ପାଠ ପଢ଼ିବା ବୋରିଂ ଲାଗୁଛି। 5 ମିନିଟ୍ ବି ମନ ଦେଇ ପାଠ ପଢ଼ୁନାହାନ୍ତି, କିନ୍ତୁ ମୋବାଇଲ ନୋଟିଫିକେସନ୍ ଆସିଲେ ସାଙ୍ଗେ ସାଙ୍ଗେ ମୋବାଇଲ ଚେକ୍ କରନ୍ତି ଏବଂ ମାଇଣ୍ଡକୁ ଅଲଗା ଡିରେକ୍ସନରେ ନେଇଯାଆନ୍ତି। ଏସବୁର ମୂଳ କାରଣ ହେଉଛି ଲକ୍ଷ୍ୟହୀନ ବା ଏମ୍ଲେସ୍ ଜୀବନ, ଯାହା ଆପଣଙ୍କୁ ପଥହୀନ କରାଇଦିଏ। ଆପଣ ଭାବିଥିବେ ଯେ 5 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପାଠ ପଢ଼ିବି, କିନ୍ତୁ ପଢ଼ିପାରୁନାହାନ୍ତି। ଯେବେ ଲକ୍ଷ୍ୟ ସ୍ଥିର କରିବେ, ତେବେ ଯାଇ ଯାହା ଭାବିବେ ତା'ଠାରୁ ଅଧିକ ସମୟ ପାଠ ପଢ଼ିବେ। ନିଜ ଉପରେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖିବା ଦରକାର। ଜୀବନରେ କିଛି ନା କିଛି କରିବାର ଇଚ୍ଛା ରଖିବେ ଏବଂ ନିଜକୁ ବିଶ୍ୱାସ ରଖିବେ। ନିଜେ ନିଜକୁ ବିଶ୍ୱାସ ରଖନ୍ତୁ ଯେ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍, ଓଏଏସ୍, ଆଇପିଏସ୍ ହେଇପାରିବେ। ସମାଜରେ ଦୁଇ ପ୍ରକାର ଲୋକ ଥାନ୍ତି, ଲୁଜର ଆଉ ୱିନର। ଲୁଜର ସବୁବେଳେ ନେଗେଟିଭ୍ ଚିନ୍ତା କରେ, କିଛି କାମ କରେ ନାହିଁ, ନିଜକୁ ଦୁର୍ବଳ ଭାବେ, ନିଜକୁ ନେଗ୍ଲେକ୍ଟ କରେ। ୱିନର ସବୁବେଳେ ପଜିଟିଭ୍ ଚିନ୍ତା କରେ ଏବଂ କିଛି କରିବା ପାଇଁ ପ୍ରୟାସ ଜାରି ରଖେ ଏବଂ ସକ୍ସେସ୍ ପାଏ। ଯେ ପର୍ଯ୍ୟନ୍ତ ନିଜେ ନିଜର ଚିନ୍ତାଧାରାକୁ ବଦଳାଇ ପାରିବେ ନାହିଁ, ସେ ପର୍ଯ୍ୟନ୍ତ କେବେ ବି ନିଜକୁ ବଦଳାଇ ପାରିବେ ନାହିଁ। ଯେକୌଣସି କାର୍ଯ୍ୟ ସେତେବେଳେ ଷ୍ଟାର୍ଟ କରିବାକୁ ପଡ଼େ, ଯେତେବେଳେ ମାଇଣ୍ଡରେ ଚିନ୍ତା ଆସେ ଆଉ ପ୍ଲାନିଂ କରିବାକୁ ପଡ଼େ। ଆଜି ପର୍ଯ୍ୟନ୍ତ ଯେତେ ସକ୍ସେସଫୁଲ୍ ବ୍ୟକ୍ତି ଅଛନ୍ତି, ସେମାନେ ଜୀବନରେ ଲକ୍ଷ୍ୟ ନେଇ ଆଗକୁ ବଢ଼ନ୍ତି ଆଉ ସକ୍ସେସ୍ ହୁଅନ୍ତି। So please avoid mobile phone, please. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।